ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ଆରସିବିର 197 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ଧମାକାଦାର ବ୍ୟାଟିଂ କରିଛି। ଚକା ଓ ଚୌକାରେ ଚମକିଲା ୱାନଖାଡେ ଷ୍ଟାଡିୟମ। ପ୍ରଥମରୁ ଆକର୍ଷଣୀୟ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚକୁ ହାତେଇ ନେଲା। 15.3 ଓଭରରେ ତିନିଟି ୱିକେଟ୍ ହରାଇ 199 ରନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ୱିକେଟ୍ ଭାବେ ଖସିଥିଲେ ଇଶାନ କିଶାନ। ସେ 34ଟି ବଲ୍ରେ 69 ରନ୍ କରିଥିଲେ। ଏହାପରେ ପାଭିଲିୟନ ଖେଳିଥିଲେ ରୋହିତ ଶର୍ମା। ସେ 24ଟି ବଲ୍ରେ 38 ରନ୍ ଓ ସୂର୍ଯ୍ୟକୁମାର ଯାଦବ 19ଟି ବଲ୍ରେ 52 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଛଅଟି ବଲ୍ରେ 21 ରନ୍ ଏବଂ ତିଲକ ଶର୍ମା 10ଟି ବଲ୍ରେ 16 ରନ୍ କରି ଅପରାଜିତ ରହିଥିଲେ। ଗତକାଲି ଆଇପିଏଲ୍ ମ୍ୟାଚ୍ର ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରସ୍ପରକୁ ଭେଟିଥିଲେ। ମୁମ୍ବାଇ ୱାନଖାଡେ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 20 ଓଭରରେ 8 ୱିକେଟ୍ ହରାଇ 197 ରନ୍ କରିଥିଲା ଏବଂ ବିଜୟ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାରେ 197 ରନ୍ର ଲକ୍ଷ୍ୟ ଦେଇଥିଲା। ଉକ୍ତ ମ୍ୟାଚ୍ରେ ଆରସିବି ପକ୍ଷରୁ ଦୀନେଶ କାର୍ତ୍ତିକ କମାଲ ଅର୍ଦ୍ଧଶତକ ପାଳିଥିଲେ। Will Jacks debut କରିଥିଲେ। ମୁମ୍ବାଇ ଟିମ୍ରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପୀୟୁଷ ଚାୱଲାଙ୍କ ସ୍ଥାନରେ ଶ୍ରେୟସ ଗୋପାଲଙ୍କୁ ସୁଯୋଗ ମିଳିଥିଲା। ସେପଟେ ଆରସିବି ତିନିଟି ପରିବର୍ତ୍ତନ କରିଥିଲା। ପ୍ରଥମ ବ୍ୟାଟିଂରେ ଆରସିବିର ଖରାପ ଆରମ୍ଭ ହୋଇଥିଲା। ଟିମ୍ ପାୱାର ପ୍ଲେ ଦୁଇ ୱିକେଟ୍ ହରାଇ 44 ରନ୍ କରିଥିଲେ। ବିରାଟ କୋହଲି ନଅଟି ବଲ୍ରେ 3 ଓ will Jacks ଛଅଟି ବଲ୍ରେ 8 ରନ୍ କରିପାରିଥିଲେ। ଆରସିବିର ତିନି ୱିକେଟ୍ ରଜତ ପାଟିଦାର ଭାବେ ଖସିଥିଲା। ଗ୍ଲେନ୍ ମାକ୍ସୱେଲ୍ ଖାତା ଖୋଲି ପାରିନଥିଲେ। ଫାଫ୍ ଡୁପ୍ଲେସି ଅର୍ଦ୍ଧଶତକ କରିଥିଲେ। ସେ 61 ରନ୍ କରି ଆଉଟ୍ ହୋଇଯାଇଥିଲେ। ମହିପାଲ ଲୋମରର ମଧ୍ୟ ଖାତା ଖୋଲି ପାରିନଥିଲା। ସୌରଭ ଚୌହାନ ମଧ୍ୟ ବଡ଼ ପାଳି ଖେଳି ନଥିଲେ। ବୁମରାହ ବିଜୟ କୁମାରଙ୍କୁ ଶୂନରେ ଆଉଟ୍ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।